ପବିତ୍ର ରଥଯାତ୍ରା ସମୟରେ ଯେଉଁ ସବୁ ଅଭାବନୀୟ ଘଟଣା ଘଟିଗଲା ତାକୁ ନେଇ କଂଗ୍ରେସ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ବଡ଼ ଠାକୁର ମହାପ୍ରଭୁ ଶ୍ରୀ ବଳଭଦ୍ର ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଯିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ଗଭୀର ମାନସିକ ଆଘାତ ଦେଇଛି। ସରକାର ଏହି ଘଟଣାକୁ ମହାପ୍ରଭୁଙ୍କ ଲୀଳା ବୋଲି କହି ଦୋଷ ଲୁଚାଇବାକୁ ଯେଉଁ ଅପଚେଷ୍ଟା କରିଛନ୍ତି ତାହା ଦୁର୍ଭାଗ୍ୟଜନକ। ତେବେ ଏହି ଘଟଣା ପାଇଁ ଦାୟୀ କିଏ ବୋଲି ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଏହି ମର୍ମରେ ଶ୍ରୀ ପଟ୍ଟନାୟକ ଦାବି କରିଛନ୍ତି ଯେ ସରକାର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରି ସତ ସାମ୍ନାକୁ ଆଣନ୍ତୁ ଓ ସମ୍ପୃକ୍ତ ଦୋଷୀକୁ ଉଚିତ ଦଣ୍ଡବିଧାନ କରାଯାଉ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଗଣତି ମଣତି ଓ ମରାମତି ପ୍ରସଙ୍ଗରେ କଂଗ୍ରେସ ସର୍ବପ୍ରଥମେ ଦାବି କରି ଆସୁଥିଲା ଓ ଏଥିପାଇଁ ତୁଳସୀ ଯାତ୍ରା ଏବଂ ସତ୍ୟାଗ୍ରହ କରି ଅନେକ କାର୍ଯ୍ୟକ୍ରମ କରିଥିଲା। ରାଜ୍ୟ ସରକାର ଚାରିଦ୍ୱାର ଖୋଲିଛନ୍ତି ସତ, ମନ୍ଦିର ଭିତରେ ଭିଡ଼ ପରିଚାଳନା କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ସରକାର ରତ୍ନଭଣ୍ଡାର ଖୋଲିଛନ୍ତି, ହେଲେ କେବେ ସୁଦ୍ଧା ଗଣତି ମଣତି କାମ ସାରିବେ ତାହା ସ୍ପଷ୍ଟ କରିବାକୁ ସେ ଦାବି କରିଛନ୍ତି। ଅନ୍ୟ ଏକ ପ୍ରସଙ୍ଗରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ସରକାର ଘରେ ନ ପଶୁଣ ମୁଣ୍ଡରେ ଚାଳ ବାଜିବା ଭଳି ଘଟଣା ଦେଖିବାକୁ ମିଳୁଛି। ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ କାର୍ଯ୍ୟରତ ଏଏସ୍ଓଙ୍କୁ ଯେଭଳି ଭାବେ ସଂଘବଦ୍ଧ ଆକ୍ରମଣ କରି ଲହୁଲୁହାଣ କଲେ ତାହା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି ବୋଲି ଶ୍ରୀ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ତାହେଲେ ଏଇ ଜଣାପଡ଼ିବ ଘଟଣା କ'ଣ। ଏହିପରି ଘଟଣା ଗୋଟିଏ ଗୋଟିଏ ସନ୍ତାନଙ୍କ ଭକ୍ତ ଅଛନ୍ତି ଠାକୁରଙ୍କର ସମସ୍ତଙ୍କ ହୃଦୟରେ ଏଇଟା କଷ୍ଟ ହେଇଛି। ସେସବୁ କଷ୍ଟକୁ କେମିତି ଦୂର କରିପାରିବେ ଦୂର କରିପାରିବେ ନାହିଁ ସେସବୁ ରହିପାରିବା ଦ୍ୱାରା ଏଇଟା ରାଇଟ ଦ୍ୱାରା ବିଷୟରେ ସର୍ବସମ୍ମତି ଜଣା ଏହା ବିଷୟରେ ମୁଁ ବିସ୍ତାର ଭାବରେ ଅନୁରୋଧ କରିବି। ପ୍ରସାଦ ବାବୁ ଆପଣମାନଙ୍କୁ କହିବେ। ଆଉ ଗୋଟିଏ କଥା ଆପଣମାନଙ୍କୁ ଉପସ୍ଥାପନ କରିବାକୁ ଚାହୁଁଛି, ଯଦି ରକ୍ଷକ ଯଦି ରକ୍ଷକ ହେବ ତାହେଲେ ଅବସ୍ଥା କ'ଣ ହେବ। ଯେଉଁ ରାଜ୍ୟରେ ମା ଶଙ୍କର ପୁଅ ଆସନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।